ବାଲେଶ୍ୱର ଜିଲ୍ଲାରେ ସର୍ବମୋଟ 249ଟି ସରକାରୀ ହାଇସ୍କୁଲ ଅଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 24ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 127ଟି ହାଇସ୍କୁଲକୁ ସାମିଲ କରାଯାଇ ରୂପାନ୍ତରିତ କରାଯାଉଛି। ଧରାଗଞ୍ଜ, ଆରମାଳା, ଶାସନବାଡ଼, ମିତ୍ରପୁର, ପଣପାଣା, ଚକ ଜଗନ୍ନାଥ, କୁଳିଗାଁ, ମଣିନାଗେଶ୍ୱର ହାଇସ୍କୁଲ, ଅଡ଼ା, ସନ୍ତର ଗାଡ଼ିଆ, ଛତ୍ରପୁର, ବରହମପୁର, କାଂସ ହାଇସ୍କୁଲ ସହ 58 ଗୋଟି ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ବିଦ୍ୟାଳୟ ଆଧୁନିକରଣ ହେଉଛି, କିନ୍ତୁ ଖାଲି ପଡ଼ୁଛି ଶିକ୍ଷକଙ୍କ ପଦବୀ। ସେଥିମଧ୍ୟରୁ 152 କଳା, 102 ଗଣିତ, 80 କ୍ରୀଡ଼ା, 101 ହିନ୍ଦୀ ଓ 102 ସଂସ୍କୃତ ଶିକ୍ଷକ ଖାଲି ପଡ଼ିଥିବା ବେଳେ ଏବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 166ଟି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ନାଇଁ ଶୁଣନ୍ତୁ, ସରକାର ଯେଉଁ ଉଦ୍ୟମ କଲେ ମୋ ସ୍କୁଲ ଯୋଜନା ଠିକ୍ ଅଛି, ନବୀକରଣ ହୋଇଗଲା ସ୍କୁଲ ଗୁଡ଼ିକ ଯେଉଁ ଇଏ ଥିଲା, ତା ସଙ୍ଗେ ସଙ୍ଗେ ଯେଉଁ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି କିମ୍ବା ହେଡ଼ମାଷ୍ଟର ନାହାନ୍ତି, ତା ପାଇଁ ନିହାତି କିଛି ପଦକ୍ଷେପ ନେବା ଦରକାର। ତୁରନ୍ତ ତାଙ୍କୁ ନିଯୁକ୍ତି ଦରକାର, ନହେଲେ ସେ ସ୍କୁଲର ପିଲାଗୁଡ଼ା କେମିତି ପାଠ ପଢ଼ିବେ? ଆମରି ଟଙ୍କାରେ ସେ ସ୍କୁଲ ତିଆରି ହେଇଛି, ସରକାର କେଉଁଠୁ ଘରୁ ଆଣୁନାହାନ୍ତି? ଆମ ଭଳିଆ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରୁ ଆଜି ସ୍କୁଲ ତିଆରି ହେଉଛି। ଏଠି ପିଲାଙ୍କ ଭବିଷ୍ୟତ ଶିକ୍ଷା ବିଭାଗ ଖେଳୁଛି, ଗୋଟେ ଲାଇନ୍ରେ କୁହାଯାଏ, ପୁରା ଖେଳୁଛି, କିଛି ପ୍ଲାନିଂ ନାହିଁ, ଯେତେବେଳେ ଯାହା ଆସୁଛି କରିଦେଉଛନ୍ତି, ତେଣୁ କିଛି ପ୍ଲାନିଂ ନାହିଁ, ଗୋଟେ କେମିତି ଚାଲିଛି ବକୁଆସ। ସରକାର ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ, ଶିକ୍ଷକ ପଦବୀ ଯେଉଁଠି ଅଛି ପୂରଣ କରନ୍ତୁ, ହେଡ଼ମାଷ୍ଟର ଦିଅନ୍ତୁ, ଯେମିତି ସିଷ୍ଟମରେ ଚାଲିବା କଥା, ଯାହା ଗାଇଡ଼ଲାଇନ୍ କହୁଛି କରନ୍ତୁ। ମନ ଇଚ୍ଛା କେତେବେଳେ ଆଜି ଡିକ୍ଲେୟାର କରିଦେବେ ସ୍କୁଲ ଖୋଲିଗଲା, କାଲି କହିଦେବେ ସ୍କୁଲ ବନ୍ଦ ହେଲା, ଗୋଟେ ଡିସିସନ୍ ନେଇପାରୁନାହାନ୍ତି, କ'ଣ ଏମିତି ଚାଲିଛି ଗୋଟେ ଇଏ? ଡିସିସନ୍ ନିଅନ୍ତୁ, କଂକ୍ରିଟ୍ ଡିସିସନ୍ ନିଅନ୍ତୁ, ମାଷ୍ଟର ପ୍ଲାନ୍ କରନ୍ତୁ। ସେପଟେ 166 ଜଣଙ୍କ ମଧ୍ୟରୁ 69 ଜଣ କଳା, 16 ଜଣ ଗଣିତ, 27 ଜଣ ହିନ୍ଦୀ, 28 ଜଣ ସଂସ୍କୃତ ଓ 11 ଜଣ କ୍ରୀଡ଼ା ଶିକ୍ଷକଙ୍କୁ ନିଯୁକ୍ତି ମିଳିସାରିଛି। ତଥାପି ଆହୁରି 478 ଶିକ୍ଷକ ପଦ ଖାଲି ପଡ଼ିଥିବା ସହ 50 ସରକାରୀ ଶିକ୍ଷାନୁଷ୍ଠାନରେ ଏବେ ବି ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ମିଳିନାହିଁ। ତେବେ ଆବଶ୍ୟକତାଠାରୁ କମ୍ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ସ୍କୁଲରେ ଯଦି ସବୁ ପ୍ରକାର ଶିକ୍ଷକ ନ ରହୁଛନ୍ତି, ତାହେଲେ ସେଠି ପାଠପଢ଼ାଟା ସେତିକି ହୁଏ ହେଇପାରିବ ନାହିଁ, କି ହେଇପାରୁ ବି ନାହିଁ। ତେଣୁ ସରକାର ଏଇଥିରେ ପଦକ୍ଷେପ ନେଲେ ଭଲ ହେବ, ଯେତେ ଜଲ୍ଦି ଶିକ୍ଷକ ପୋଷ୍ଟ ଯେତେଟା ଆମର ଫାଙ୍କା ରହୁଛି ତାକୁ ଯଦି ଫିଲ୍ଅପ୍ କରନ୍ତେ ବହୁତ ଭଲ ହୁଅନ୍ତା। ବାରପଟିଆ ସ୍କୁଲରେ ଆମ 63 ଜଣ ପିଲା, ଟେନ୍ର ବହୁତ ପିଲା ଅଛନ୍ତି, ଆମ ଟୋଟାଲି 12 ସ୍କୁଲରେ ସାର୍ 3 ଜଣ, ଆମର ଦିଦି ଆସନ୍ତି ଆମ ସାହିତ୍ୟ ଆଉ ସଂସ୍କୃତ ପଢ଼ାନ୍ତି, ଆଉ ସାର୍ ଆସନ୍ତି ଇଂଲିଶ ଭୂଗୋଳ ପଢ଼ାନ୍ତି, ଆଉ ସାର୍ ଆସନ୍ତି ସାହିତ୍ୟ ପଢ଼ାନ୍ତି, ଆମେ ସାଇନ୍ସ ସାର୍ ନାହାନ୍ତି, ଯେତେ ପଢ଼ା ଯାଇଛି ସେଠି ପଢ଼ୁଛେ। ଏପରି ଭାବେ 5T ଅଧୀନରେ ବାଦ ପଡ଼ିଛି ଭୋଗରାଇ ବ୍ଲକ ଅନ୍ତର୍ଗତ ବାରବାଟିଆ ଜନାର୍ଦ୍ଦନ ହାଇସ୍କୁଲ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 180, କିନ୍ତୁ ଶିକ୍ଷକ ମାତ୍ର 3 ଜଣ। ପାଠପଢ଼ା ସହ ଅନ୍ୟାନ୍ୟ କାର୍ଯ୍ୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ହେଲେ ଜିଲ୍ଲା ଶିକ୍ଷାଧିକାରୀ କହୁଛନ୍ତି ସରକାର ପର୍ଯ୍ୟାୟକ୍ରମେ ଶିକ୍ଷକ ପଦବୀ ପୂରଣ କରୁଛନ୍ତି ଓ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ହୋଇଯିବ। ଆଜିର ଶିକ୍ଷାରେ ମାଧ୍ୟମିକ ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ, ଏ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉନି, ଦିନକୁ ଦିନ ତା'ର ମାନ କମି କମି ଯାଉଛି, ସେ ରୂପାନ୍ତରିତ ହୋଇଗଲେ ହେବନି। ବହୁ କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାର କି ଓଡ଼ିଶାର ଶିକ୍ଷା ବିଭାଗର କହିଲେ ପଦ ଖାଲି, ଶିକ୍ଷକ ପଦ ଖାଲି। ତେଣୁ ଶିକ୍ଷା ପ୍ରଶାସନିକ ଅଧିକାରୀମାନେ ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି, ସରକାର ମଧ୍ୟ ଦେଉନାହାନ୍ତି, ଏବଂ ବିଦ୍ୟାଳୟର ଶିକ୍ଷକ ଯେଉଁ ରହିଲେ ସେମାନଙ୍କୁ ଯାବତୀୟ କାମ କରିବା ପାଇଁ ଦିଆଯାଉଛି, ବିଶେଷ କରି ମୋ ସ୍କୁଲ ଅଭିଯାନକୁ ଗୁରୁତ୍ୱ ଦେଉଛନ୍ତି। ଆମର ପ୍ରଥମ ପର୍ଯ୍ୟାୟରେ ଆମର ଯେତିକି ଭ୍ୟାକେନ୍ସି ଥିଲା, ଆମର ହିନ୍ଦୀ, ସାଂସ୍କ୍ରିଟ, ଆମର TG ଆର୍ଟ୍ସ, TG ସାଇନ୍ସ, ଏ ପଦବୀ ଗୁଡ଼ିକ ମଧ୍ୟ ଆମର ପୂରଣ ହୋଇଛି। ଆଉ ମଧ୍ୟ ବହୁତ ଉଚ୍ଚ ବିଦ୍ୟାଳୟମାନଙ୍କର ଯେଉଁ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ଖାଲି ଥିଲା, ତା ମଧ୍ୟ ମାନ୍ୟବର ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ମଧ୍ୟ ପଦୋନ୍ନତି ଦିଆ ହୋଇକି ମଧ୍ୟ ପୂରଣ ହୋଇଛି। ତେଣୁ ଯାହା ଆମେ ଆଶା ରଖୁଛୁ, ଯାହା ଆମର ପଦବୀ ରହିଛି, ଆମର TG ଆର୍ଟ୍ସ, TG ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, PET ଆଉ ଆମର ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ଆମେ ଯାହା ଆଶା କରୁଛୁ, ଆମର ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ତା ମଧ୍ୟ ପରିପୂରଣ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ସହ 5T ବାଦ ପଡ଼ିଥିବା ସ୍କୁଲ ଓ ଅନ୍ୟ ଭିତ୍ତିଭୂମିକୁ ଠିକ୍ଠାକ୍ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ନିହାତି ଆବଶ୍ୟକ ବୋଲି ବାଲେଶ୍ୱରର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ମହଲରୁ ଦାବି ପ୍ରକାଶ ପାଇବା ସ୍ୱାଭାବିକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି ଓ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।